नमस्कार अर्गस अपडेट को स्वागत करुछि मु निवेदिता बुलेटिन आरंभ करबा हाले प्रथमे हेडलाइंस आज भी 6000 उपरे राज्य रे आज 6073 पॉजिटिव खोर्धारु सर्वाधिक 1092 आक्रांत चिन्हट बलांगीरु 457 नवापडारु 400 संक्रमित चटणे बसी अक्सीजेन ने रोगी एमके सीजी आसला कोविड चिकित्सार विकल चित्र बेड मिलला नहीं 6.5 घंटा तले बसी रे रोगी कोरोना केते प्रस्तुत सरकार उठला संबलपुर विश्वविद्यालय कर्मचारी आत्महत्या घटना कहीं चरम पदक्षेप ने दीनबंधु उठू प्रश्न असंतोष प्रकाश सह कुलपति प्रफेसर मित्तल को राज्यपाल रिपोर्ट तलब दुईदिन जाए करजिया सहरर सबु दोकान बजार बंद आज सकाळ 6 रु काल संध्या 6टा जाए बंद घोषणा कोरोना संक्रमण को दृष्टि रखी व्यवसायी संघर काकटपुर मां मंगला मंदिर परिसर में 144 धारा छामुयात्रा कटकणा जारी कला प्रशासन आज शेष चैत्र मंगलवार में कोविड कटकणा भितर छामुयात्रा युवकों गोड़ाई गोड़ाई हाणिले युवक पुरी ब्राह्मणपाटना गाँव में विभत्स हत्याकांड पूर्व शत्रुता को केन्द्र कर मर्डर गड़ीसा कोदा पुलिस तदंत जारी आज कर्णाटक 14 दिनिया लॉकडाउन आज राति 9 रु लागू हो कटक बढ़ुवा संक्रमण में ब्रेक लगे पदक्षेप सका 6 रु 10टा पर्यंत लोके किपारे आवश्यक सामग्री आज सबु सरकारी स्कूल में नामलेखा मे 31 सुधा सारे निर्देश एका सांगे 5 रु अधिक अभिभावकों को स्कूल में प्रवेश मना बुलेटिन आरंभ करिबा आजर पॉजिटिव खबर रु कोरोना संपर्कित खबर राज्य में आज 6073 पॉजिटिव चिन्हट होती खोर्धारु सर्वाधिक 1092 आक्रांत चिन्हट होता बेले बलांगीरु 457 रही नुआपड़ 400 आक्रांत से सुंदरगढ़ 371 झारसुगुड़ 369 आक्रांत बरगढ़ 286 कलाहांडी 277 आक्रांत से केउछोरु 266 अनुकूल 239 पुरी 226 आक्रांत चिन्हट होती से गंजाम 209 कटक 198 आक्रांत नवरंगपुर 206 संबलपुर 158 आक्रांत जाजपुर 107 नयागढ़ 110 आक्रांत बालेश्वर 78 गजपति 89 क्षमा करेंगे 89 आक्रांत भद्रक 65 बौद्ध 64 आक्रांत चिन्हट होती आ सब चिंताजनक कथा हो आज 10 जन मुंड नहीं महामारी भाइरस दिव्यज्योति महांती आम भुवनेश्वर प्रतिनिधि संपर्क में आलोचना आम सहित जोड़ दिव्य जदि कह से समाज स्थित जदि रही कोटाकोटी संक्रमित जदिव कमिले आज सब चिंताजनक कथ और सब बड़ खबर जहाँ 10 जन मुंड नहीं भाव में चिंताजनक तथ्य देखो निवेदा निश्चित भाव में लगातार षष्ठ दिन में 6000 पार ट्रेन राज्य जारी रही आप देखिए गत 24 घंटे 6073 संक्रमित चिन्हट होती किंतु आपड़ जब टेस्टिंग हार को देखिए टेस्टिंग हार बर्तमान कमुची टेस्टिंग कमुवर संख्या कमुवा बर्तमान कह कारण जो भाई पूर्व टेस्टिंग होता सर्वाधिक टेस्टिंग देखिए 24 तारीख में 43765 किंतु आज संख्या कमी जा 36845 टेस्टिंग होती अर्थात नमूना परीक्षण होती परिसंख्यान कमुची कदि टेस्टिंग बढ़े संख्या आहरी बढ़ कारण गत काली राज्य जे रही डीएमटी सीबीके महांती से कहले जे राज्य में कोरोना स्थिति प्लाटो स्थित अच्छी अर्थात समांतर स्थित दे गति करती किंतु जो टेस्टिंग परिमाण बढ़ा गले ये जो संख्या आहरी बढ़े बोली बर्तमान आकलन कराऊ कारण टेस्टिंग कमुवर संख्या हूं तो कमुची ए प्रसंग सामना को आसपटे आप देखिए जदिव पश्चिम ओडिशार किसी जिले में स्थित सुधार आसूसी तथापि अनेक जिले में बर्तमान संख्या बढ़ुची अंपटे पूर्व ओडिशा अर्थात उपकूल ओडिशार स्थिति धीरे धीरे संगीन होती खोर्धा जिला पुरी जिला कटक जिला ये तमाम अंचल परिसंख्यान बढ़ुची खोर्धा जिले में सबु स्थित संगीन अच्छी एक आज परिसंख्यान ही स्पष्ट कर दूसरी कारण सबु जिले में जदिव तीन दुई अंक दुई डिजिट भितर रही संख्या खोर्धा जिले में 4 डिजिट संख्या अर्थात 1092 संक्रमित खोर्धा जिले में चिन्हट होती अंपटे आज देखिए 30 जिले 16 जिले में 3 अंक संक्रमण संख्या आसी अंपटे 9 जिले 50 संक्रमण संख्या रही 26 दिन आकलन को आप देखिए 26 दिन भितर 79113 संक्रमित चिन्हट हो सारे
ଏବଂ ଆଉ ଗୋଟେ ସବୁଠୁ ବଡ କଥା ଆପଣ କହୁଥିଲେ ମୃତ୍ୟୁ ସଂଖ୍ୟା ବଢୁଛି। ମୃତ୍ୟୁ ସଂଖ୍ୟା ଆପଣ ଦେଖିବେ ଯେ ରାଜ୍ୟରେ ଯେତେବେଳେ ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବଢୁଛି, ଆମେ ଦେଖୁଥିଲେ ମାର୍ଚ୍ଚ ଏକ ତାରିଖ ସରି ଏପ୍ରିଲ ଏକ ତାରିଖରେ ଜମା ମୃତ୍ୟୁ ସଂଖ୍ୟା ନଥିଲା, ତାପରେ ଏକ ଦୁଇ ତିନି ଏଭଳି ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିଲା। ବର୍ତ୍ତମାନ ସର୍ବାଧିକ ଆଜି ରାଜ୍ୟରେ 10 ଜଣଙ୍କ ମୁଣ୍ଡ ନେଇଛି କରୋନା, ଏବଂ ଆଜି ମଧ୍ୟ ଦେଖିବେ 2000 ପାର କରିଛି ରାଜ୍ୟର କରୋନା ମୃତ୍ୟୁ ସଂଖ୍ୟା। ଯେତେବେଳେ କି ଦ୍ୱିତୀୟ ଲହରରେ ପ୍ରଥମ ଥର ପାଇଁ 2 ଡିଜିଟ୍ ଛୁଇଁଛି ଏଇ ମୃତ୍ୟୁ ସଂଖ୍ୟା, କାରଣ ଆଜି 10 ଯେତେବେଳେ ହୋଇଛି ତ ତାକୁ ନେଇ ଚିନ୍ତା ବଢିଛି। ଅନ୍ୟପଟେ ଆପଣ ଦେଖିବେ ଖୋର୍ଦ୍ଧା ଜିଲ୍ଲାରେ ଆଜି 4 ଜଣ ମୃତ୍ୟୁବରଣ କରିଛନ୍ତି, ରାୟଗଡ଼ା 2 ଜଣ, ସୁନ୍ଦରଗଡ଼ 3 ଜଣ, ବୌଦ୍ଧରେ ଜଣେ, ତାକୁ ମିଶାଇ ରାଜ୍ୟର ମୋଟ ମୃତ୍ୟୁ ସଂଖ୍ୟା 2007 ପହଞ୍ଚିଛି। ବିଗତ 6 ଦିନର ଆପଣ ଯଦି ହିସାବକୁ ଦେଖିବେ ବିଗତ 6 ଦିନ ଭିତରେ 49 ଜଣ ଅର୍ଥାତ 50 ଜଣ ବହୁତ ବହୁତ ଧନ୍ୟବାଦ ଦୀପଜ୍ୟୋତି ମହାନ୍ତି। ଆମ ଭୁବନେଶ୍ୱର ପ୍ରତିନିଧି ସଦାସଖ ଯେ ଆମ ସହିତ ଆଲୋଚନା କରୁଥିଲେ ଯେ କୋଟନା କୋଟି ଟେଷ୍ଟିଂର ପରିମାଣ ବୋଧହୁଏ କମିଯାଇଛି, ଯେଉଁଥିପାଇଁ ସଂକ୍ରମିତ ବର୍ତ୍ତମାନ ପ୍ଲାଟୁ ପରିସ୍ଥିତିରେ ରହିଛନ୍ତି ଅର୍ଥାତ୍ ସବାନ୍ତରରେ ରହିଛନ୍ତି, ଏବଂ ଯେଉଁ ମାତ୍ରାରେ ପଜିଟିଭ ସାମ୍ନାକୁ ଆସୁଥିଲେ ଆଉ ଯେଉଁ କ୍ରମରେ ପଜିଟିଭ ବଢ଼ୁଥିଲେ କିଛି ମାତ୍ରାରେ କମିଯାଇଛନ୍ତି ଏବଂ ସମାନ୍ତରାଳ ସ୍ଥିତିରେ ରହିଛି ତା ବିଶେଷଜ୍ଞଙ୍କ ମତ। ତେଣୁ ରାଜ୍ୟରେ ଗୋଟିଏ ପଟେ ଟେଷ୍ଟିଂ ସଂଖ୍ୟା କମୁଛନ୍ତି, ଯେଉଁଥିପାଇଁ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆଜି ରାଜ୍ୟରେ 10 ଜଣଙ୍କ ମୁଣ୍ଡ ନେଇଛି ଭାଇରସ, ତଥା 24 ଘଣ୍ଟାର ରିପୋର୍ଟରେ 10 ଜଣଙ୍କ ମୁଣ୍ଡ ନେଇଛି ଭାଇରସ। ତେଣୁ ଇଏ ନିହାତି ଭାବରେ ଚିନ୍ତା କରିବାର ବିଷୟ, ତେଣୁ ସରକାରଙ୍କୁ ଆହୁରି ସଜାଗ ହେବାର ମଧ୍ୟ ଆବଶ୍ୟକତା ରହିଛି। ଚଟାଣରେ ବସି ଅକ୍ସିଜେନ୍ ନେଉଛନ୍ତି ରୋଗୀ, ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ସାମ୍ନାକୁ ଆସିଛି ଚିକିତ୍ସାର ବିକଳ ଚିତ୍ର। ଦୀର୍ଘ 6.5 ଘଣ୍ଟା ଚଟାଣରେ ବସାଇ ଦିଆଚାଲିଛି ଅକ୍ସିଜେନ୍। ବ୍ରହ୍ମପୁର ବାସିନ୍ଦା ଏ ଶ୍ରୀନୁ ଆଚାରୀ, ଶ୍ରୀନୁଙ୍କ ଦେହ ଅସୁସ୍ଥ ହେବାରୁ ଗତ 2 ଦିନ ତଳେ ଏମ୍କେସିଜି ହସ୍ପିଟାଲକୁ ଯାଇଥିଲେ, କୋଭିଡ୍ ଟେଷ୍ଟ ପାଇଁ ସ୍ୱାବ୍ ମଧ୍ୟ ଦେଇଥିଲେ। ଗତକାଲି ପୁଣି ନିଶ୍ୱାସ ନେବାରେ କଷ୍ଟ ହେବାରୁ ଶ୍ରୀନୁ ଏମ୍କେସିଜି ଯାଇଥିଲେ। ମେଡିକାଲରେ ଶ୍ରୀନୁଙ୍କୁ ଅକ୍ସିଜେନ୍ ଲାଗିଲା କିନ୍ତୁ ବେଡ୍ ମିଳିଲା ନାହିଁ। ଶ୍ରୀନୁଙ୍କ କହିବା ଅନୁଯାୟୀ ସକାଳ 10:00 ସେ ମେଡିକାଲ ଗଲେ, କିଛି ସମୟ ପରେ ତାଙ୍କୁ ଅକ୍ସିଜେନ୍ ଦିଆଗଲା। ହସ୍ପିଟାଲ କର୍ମଚାରୀଙ୍କ ବାରମ୍ବାର କହିବା ସତ୍ତ୍ୱେ ଅଧିକ ରୋଗୀ ଥିବା ହେତୁ ବେଡ୍ ମିଳିଲା ନାହିଁ, ତେଣୁ ଚଟାଣରେ ବସି ଚିକିତ୍ସା ହେଉଥିବାର ଭିଡ଼ିଓ ସାମ୍ନାକୁ ଆସିଛି। ଏହି ଦୃଶ୍ୟ ହିଁ ବୟାନ କରୁଛି କୋଭିଡ୍ ପାଇଁ କେତେ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ପୀତାମ୍ବର ନାହକ ଆମ ବ୍ରହ୍ମପୁର ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ପୀତାମ୍ବର, ଏମ୍କେସିଜି ମେଡିକାଲ କଥା ଆମେ ସମସ୍ତେ ଜାଣିଛନ୍ତି, ଗୋଟିଏ ପଟେ ରାଜ୍ୟ ସରକାର କହୁଛନ୍ତି ସଠିକ୍ କୋଭିଡ୍ ପରିଚାଳନା ପାଇଁ ସେ ପ୍ରସ୍ତୁତ ଅଛନ୍ତି, ଆଉ ଏ ଯେଉଁ ଚିତ୍ର ଆମେ ବାହାର ରାଜ୍ୟରେ ଦେଖୁଥିଲେ ଓଡ଼ିଶାରେ ଚିତ୍ର ସାମ୍ନାକୁ ଆସିବା, ଇଏ ନିହାତି ଭୟଙ୍କର ସ୍ଥିତି। ନିବେଦିତା, ନିଶ୍ଚିତ ଭାବେ କହିପାରିବା, ବର୍ତ୍ତମାନ ସମୟରେ ମଧ୍ୟ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ସମେତ ବିଭିନ୍ନ ସ୍ଥାନରେ ମଧ୍ୟ କୋଭିଡ୍ ପାଇଁ କେମିତି ଚିକିତ୍ସା ପାଇବେ କୋଭିଡ୍ ଆକ୍ରାନ୍ତ ମାନେ ତାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ସରକାରୀ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଉଛି ସତ, କିନ୍ତୁ ଜେନେରାଲ ରୋଗୀ ଅର୍ଥାତ ଅନ୍ୟ କିଛି ରୋଗୀମାନେ ଯେଉଁମାନେ କି ହସ୍ପିଟାଲ ପରିସରକୁ ଯାଉଛନ୍ତି ସେମାନଙ୍କୁ ଟ୍ରିଟମେଣ୍ଟ ସଠିକ୍ ଭାବରେ ମିଳୁନି, ଏ ହେଉଛି ତାର ସାଂଘାତିକ ଚିତ୍ର। ଏମିତିକି ପୁରା ଘଟଣା ଥିଲା ଯେ ଏ କୋଭିଡ୍ ପଜିଟିଭ କି ନାହିଁ ଏ ବର୍ତ୍ତମାନ ସମୟରେ ମଧ୍ୟ ଜାଣିନାହାନ୍ତି, କିନ୍ତୁ କଥା ହେଉଛି ଯେତେବେଳେ ଗତ 2 ଦିନ ତଳେ ଏ ଯାଇଥିଲେ ଯେହେତୁ ବ୍ୟକ୍ତିଙ୍କର ସିମ୍ପଟମ୍ ରହିଥିଲା, ଯେମିତିକି ସିମ୍ପଟମ୍ ରହିଥିଲା ସେ ଶ୍ରୀନୁ ଆଚାରୀଙ୍କର, ତା ପରବର୍ତ୍ତୀ ସମୟରେ ସେ ଯେତେବେଳେ ସିମ୍ପଟମ୍ ରହିଥିବା ଯୋଗୁଁ ଟେଷ୍ଟ ମଧ୍ୟ କରିଥିଲେ, ତାଙ୍କର ରିପୋର୍ଟ ଆସିନଥିଲା। ଗତକାଲି ପୁଣି ଆଉଥରେ ଅକ୍ସିଜେନ୍ ନେବାରେ ତାଙ୍କୁ କଷ୍ଟ ଅନୁଭବ ହେବାରୁ ପୁଣି ଆଉଥରେ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲକୁ ଗଲେ, ଯିବା ପରେ ତାଙ୍କୁ ସଠିକ୍ ଭାବେ ବେଡ୍ଟିଏ ମିଳିଲା ନାହିଁ, ଯାହାଦ୍ୱାରା କି ସକାଳ 10:00ରେ ଯାଇଛନ୍ତି, ଅପରାହ୍ନ 4:30 ପର୍ଯ୍ୟନ୍ତ ସେ ସେମିତି ଚଟାଣରେ ରହିଛନ୍ତି ଆଉ ତାଙ୍କୁ ମଧ୍ୟ ଅକ୍ସିଜେନ୍ ଦିଆଯାଉଛି। ତା ସହିତ ଏ ଭିଡିଓରେ ଆପଣ ଦେଖିପାରୁଥିବେ ଅନ୍ୟ 2 ଜଣ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଚଟାଣରେ ବସିଛନ୍ତି, ସେମାନଙ୍କୁ ମଧ୍ୟ ଅକ୍ସିଜେନ୍ ଲାଗିଛି, ପାଖରେ ଅକ୍ସିଜେନ୍ ଟ୍ୟାଙ୍କର ରହିଛି ମଧ୍ୟ। ତ ଏ ସ୍ଥିତି ହିଁ ବୟାନ କରୁଛି ଯେ ଯେମିତିକି ଗୋଟିଏ ପଟେ କୋଭିଡ୍ର ମୁକାବିଲା, ଅନ୍ୟପଟେ ସାଧାରଣ ରୋଗୀମାନେ କେତେ ହନ୍ତସନ୍ତ ହେଉଛନ୍ତି, ଯେଉଁମାନଙ୍କର କି କେବଳ ଲକ୍ଷଣ ରହିଛି ସେମାନେ ବର୍ତ୍ତମାନ ସମୟରେ ରିପୋର୍ଟ ପାଇପାରୁନାହାନ୍ତି, ଯେଉଁମାନଙ୍କର ସିମ୍ପଟମ୍ ରହିଛି ସେମାନେ ଗଲେ କେତେ ହନ୍ତସନ୍ତ ହେଉଛନ୍ତି, ଏ ଚିତ୍ର ହିଁ ବୟାନ କରୁଛି। ତ ଅନ୍ୟ ରୋଗୀଙ୍କ କଥା ଛାଡ଼ନ୍ତୁ, ଶ୍ରୀନୁଙ୍କ କଥା ଯଦି ଆମେ ଆଲୋଚନାକୁ ନେବା, ଆପଣ ଯେମିତି କହୁଥିଲେ ଯେ ସିଏ ଯାଙ୍କର କୌଣସି ସିମ୍ପଟମ୍ସ ନଥିଲା, ଯଦିଓ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଇଥିଲା, ସେ ସାଧାରଣ ରୋଗୀଟିଏ ବି ହୁଅନ୍ତୁ, ଯେକୌଣସି କାମ ପାଇଁ ସେ ମେଡିକାଲ ବି ଯାଆନ୍ତୁ, ତେବେ ଗୋଟିଏ ପଟେ ଅକ୍ସିଜେନ୍ ତାଙ୍କୁ ଦିଆଗଲା, ବେଶ ଠିକ୍ କଥା, ଭଲ ବ୍ୟବସ୍ଥା ଅଛି, ତା ଛାଡ଼ନ୍ତୁ, କିନ୍ତୁ ଶଯ୍ୟା କଥା ଯେତେବେଳେ ସାମ୍ନାକୁ ଆସୁଛି, ଆପଣ ଜାଣିଥିବେ ପୀତାମ୍ବର ବାହାର ରାଜ୍ୟରେ ଶଯ୍ୟାର ଅଭାବ ରହିଛି, ଆପଣ ଏ ଚିତ୍ର ବୋଧହୁଏ ଅନେକ ରାଜ୍ୟରୁ ସାମ୍ନାକୁ ଆସୁଛି ଆମେ ଦେଖିଛନ୍ତି, କିନ୍ତୁ ଆମ ଓଡ଼ିଶାରେ
ଏବଂ ଏମକେସିଜି ଭଳିଆ ଗୋଟେ ପ୍ରତିଷ୍ଠିତ ମେଡିକାଲ ଯେଉଁଠାରେ କି ସବୁ ବ୍ୟବସ୍ଥା ଥିବା ସରକାର କହୁଛନ୍ତି, ଆଉ ସେଠାରୁ ଏ ଚିତ୍ର ସାମ୍ନାକୁ ଆସିବା ଇଏ ନିହାତି ଚିନ୍ତାଜନକ। ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ରାଜ୍ୟ ସରକାର କହୁଛନ୍ତି ଯେ ଶଯ୍ୟା ସଫିସିଏଣ୍ଟ ଅଛି, କିଭଳି ଭାବେ ରୋଗୀମାନେ ଆସିବେ, ମେଡିକାଲରେ ଟ୍ରିଟମେଣ୍ଟ ହେବ, ଇଏ ସଠିକ ରୂପେ ଚାଲିଛି ଆପଣଙ୍କୁ ଲାଗୁଛି ସରକାର ସତ କହୁଛନ୍ତି? ନିବେଦିତା, ଏ ଚିତ୍ର ହିଁ ବୟାନ କରୁଛି ଯେ ରାଜ୍ୟରେ କେମିତି ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ସମୟରେ ଚାଲିଛି। କାହିଁକି ନା କେବଳ ଆମେ ଶ୍ରୀନୁ ଆଚାରୀଙ୍କ କଥା କହିପାରିନି, ଶ୍ରୀନୁ ଆଚାରୀଙ୍କ ସହିତ ସେ ଭିଡିଓରେ ଆହୁରି ଅନେକ ରୋଗୀମାନେ ସେ ଚଟାଣରେ ବସିଛନ୍ତି। ସେ ଚିତ୍ର ଯେତେବେଳେ ମେଡିକାଲ ପରିସରରୁ ଆମ ପାଖକୁ ହସ୍ତଗତ ହୋଇଛି, ତା ପରବର୍ତ୍ତୀ ସମୟରେ ଆମେ ଶ୍ରୀନୁଙ୍କ ସହିତ ମଧ୍ୟ ଆଲୋଚନା କରିଛୁ, ଆଲୋଚନାର ମଧ୍ୟ ରେକର୍ଡ ଆମ ପାଖରେ ରହିଛି। ସେ ମଧ୍ୟ ଆଲୋଚନାରେ ଏହା କହୁଥିଲେ ଯେ ଆମେ ସକାଳ 10ଟାରୁ ଆସିଛୁ, ମେଡିକାଲ କର୍ମଚାରୀଙ୍କୁ ବାରମ୍ବାର କହୁଛୁ ଅକ୍ସିଜେନ୍ ଲାଗିଛି, କିନ୍ତୁ ରୋଗୀ ଯେହେତୁ ଅଧିକା ଅଛନ୍ତି ଆମକୁ ବେଡ୍ ମିଳୁନି। 6.5 ଘଣ୍ଟାର ସମସ୍ତଙ୍କୁ ଅଭିଯୋଗ, ତା ପରବର୍ତ୍ତୀ ସମୟରେ 6.5 ଘଣ୍ଟା ପରେ ତାଙ୍କୁ ଗୋଟିଏ ବେଡ୍ ମିଳିବା। ତ ଏହି ବୟାନ କରୁଛି ଯେ ରାଜ୍ୟରେ କେମିତି ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଚାଲିଛି, ଗୋଟିଏ ପଟେ କୋଭିଡ୍ର ମୁକାବିଲା, ଅନ୍ୟପଟେ ଯେଉଁମାନେ ଅନ୍ୟ କିଛି ରୋଗକୁ ନେଇକି ଯାଉଛନ୍ତି ହସ୍ପିଟାଲ ପରିସର ଭିତରକୁ, ତାର ଏ ଦୃଶ୍ୟ। ତ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ପାରିବା ପଣିବା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ତ ୟାକୁ ନେଇକି ଏ ଦୃଶ୍ୟ ଦେଖିଲା ପରେ ହୁଏତ ଆଗକୁ ଆହୁରି ରାଜ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ରୋଗୀମାନେ ବର୍ତ୍ତମାନ ସମୟରେ ମଧ୍ୟ କେମିତି ଦୟନୀୟ ସ୍ଥିତିରେ ମଧ୍ୟ ଚିକିତ୍ସା ପାଉଛନ୍ତି। ତ ଗୋଟିଏ କୋଭିଡ୍ ମୁକାବିଲାକୁ ନେଇକି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଅହରହ ପରିଶ୍ରମ କରୁଛନ୍ତି ବିଭିନ୍ନ ଅଧିକାରୀମାନେ, କିନ୍ତୁ ଏ ଚିତ୍ର ହିଁ ବୟାନ କରୁଛି ଯେ ସେ ପରିଶ୍ରମ କେତେ ମାତ୍ରାରେ ସଫଳ ରୂପାୟନ ମଧ୍ୟ ହେଉଛି। ନିବେଦିତା, ଓକେ, ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାହକ, ଆମ ବ୍ରହ୍ମପୁର ପ୍ରତିନିଧି, ଯାହା ଆମକୁ କହୁଥିଲେ ଯେ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଏ ଚିତ୍ର ସମସ୍ତଙ୍କୁ ଭୟଭୀତ ମଧ୍ୟ କରିବ, ଯେ ଜଣେ ଯେତେବେଳେ ମେଡିକାଲକୁ ଯାଉଛି ପ୍ରକୃତରେ ତାକୁ ସଠିକ୍ ରୂପେ ଟ୍ରିଟମେଣ୍ଟ ମିଳୁଛି ନା ନାହିଁ, ଏବଂ ଅକ୍ସିଜେନ୍ ତ ମିଳୁଛି, ବେଡ୍ ମିଳୁନି, ଯେଉଁଥିପାଇଁ ରୋଗୀକୁ ଚଟାଣରେ ବାରଣ୍ଡାରେ ଚିକିତ୍ସିତ ହେବାକୁ ପଡ଼ୁଛି। ଏ ଚିତ୍ର ଆସିବା ପରେ, ଏ ଚିତ୍ର ସାମ୍ନାକୁ ଆସିବା ପରେ, ଏ ଭିଡ଼ିଓ ସାମ୍ନାକୁ ଆସିବା ପରେ ନିହାତି କୋଭିଡ୍ ପରିଚାଳନାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଆଉ ରାଜ୍ୟ ସରକାର ଯେତେବେଳେ ଶଯ୍ୟା ଉପରେ ଟିପ୍ପଣୀ ରଖୁଛନ୍ତି ଯେ ସଠିକ୍ ବେଡ୍ ସଂଖ୍ୟା ବୃଦ୍ଧି କରାଯାଉଛି, ସବୁବେଳେ ଏକଥା ହିଁ ଜଣାଯାଉଛି, ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶିତ ହେଉଛି, ତେବେ ଏ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ମନକୁ ପ୍ରଶ୍ନ ଆସୁଛି, ସଠିକ୍ ରୂପେ କୋଭିଡ୍ ପରିଚାଳନା ହେଉଛି ତ? ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅସ୍ଥାୟୀ କର୍ମଚାରୀ ଦୀନବନ୍ଧୁ ମିଶ୍ର ଆତ୍ମହତ୍ୟା ଘଟଣା, କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ ଦୀନବନ୍ଧୁ, ମୃତ୍ୟୁ ପାଇଁ ଦାୟୀ କିଏ? ଆତ୍ମହତ୍ୟା ପୂର୍ବରୁ ସୁଇସାଇଡ୍ ନୋଟ୍ରେ କୁଳପତି ପ୍ରଫେସର ସଞ୍ଜୀବ ମିତ୍ତଲଙ୍କ ନାଁ ଉଲ୍ଲେଖ କରିଥିଲେ ଦୀନବନ୍ଧୁ, କିନ୍ତୁ ଦୀନବନ୍ଧୁଙ୍କ ମୃତ୍ୟୁ ଘଟଣା ପରିପ୍ରେକ୍ଷୀରେ ଡକାଯାଇଥିବା ସିଣ୍ଡିକେଟ୍ ବୈଠକରେ କୁଳପତିଙ୍କ ଅଧ୍ୟକ୍ଷତାକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହି ବୈଠକକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିବା ପରେ ରାଜ୍ୟପାଳ ଅସନ୍ତୋଷ ପ୍ରକାଶ ସହ ରାଜଭବନ ପକ୍ଷରୁ କୁଳପତି ପ୍ରଫେସର ମିତ୍ତଲଙ୍କ ଠାରୁ ରିପୋର୍ଟ ତଲବ କରାଯାଇଛି। ଅନ୍ୟପଟେ କୁଳପତିଙ୍କ ନାଁରେ ଆସିଥିବା ଅଭିଯୋଗର ତଦନ୍ତ ଲାଗି ଖୁବ୍ ଶୀଘ୍ର ଏକ କମିଟି ଗଠନ କରିବାକୁ ଯୋଜନା ପ୍ରସ୍ତୁତ ହେଉଛି। କୁଳପତି ରାଜଭବନକୁ ରିପୋର୍ଟ ଦେବା ପରେ ଅନୁଧ୍ୟାନ କରାଯାଇ ଏ ଦିଗରେ ପଦକ୍ଷେପ ନିଆଯିବ। ଆଜିଠୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରର ଦୋକାନ ବଜାର 2 ଦିନ ବନ୍ଦ। ଆଜି 6ଟାରୁ 28 ତାରିଖ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଘୋଷଣା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ୟବସାୟୀ ସଂଘ ଏଭଳି ନିଷ୍ପତ୍ତି ନେଇଛି। କରଞ୍ଜିଆରେ କରୋନା ରୋଗୀ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ 2 ଦିନରେ 3ଟି ମୁଣ୍ଡ ଗଡ଼ିସାରିଲାଣି। ଗତକାଲି ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବଣିକ ସଂଘ ସହ ପ୍ରଶାସନ ଅଧିକାରୀମାନଙ୍କ ଏକ ଜରୁରୀ ବୈଠକ ହୋଇଥିଲା। ନିଷ୍ପତ୍ତି କ୍ରମେ ଆଜି ଅର୍ଥାତ୍ 27 ତାରିଖ ବୁଧବାର ଏବଂ 28 ତାରିଖ ଗୁରୁବାର 2 ଦିନ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବ। କୟକଟପୁର ମା ମଙ୍ଗଳା ମନ୍ଦିର ପରିସରରେ 144 ଧାରା ଲାଗୁ, ଛାମୁ ଯାତ୍ରା ପାଇଁ 144 ଧାରା ଜାରି କଲା ପ୍ରଶାସନ। ଆଜି ଶେଷ ଚୈତ୍ର ମଙ୍ଗଳବାର ହୋଇଥିବାରୁ ମା ମଙ୍ଗଳାଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ, ତେବେ କୋଭିଡ୍ କଟକଣାରେ ଝାମୁଯାତ୍ରା କରିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ମାନସିକଧାରୀ ଓ ପୂଜକଙ୍କ ଉପସ୍ଥିତିରେ ଝାମୁଯାତ୍ରା କରାଯିବ। ବିଳକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ 144 ଧାରା ଲାଗୁ କରାଯାଇଛି।
पुणि थरे मातिले एटीएम लुटेरा। गंजाम जिला छत्रपुर स्थित इंडियन बैंक एटीएम रु सट्टो ताड़िले लुटेरा। सट्टो ताड़ी एटीएम को मध्य भांगिथिबा सूचना मिलिछे। घटनास्थल रे पुलिस सह संधानी कुकुर पहुंची तदंत करुछे। तबे केते टंका लुट होइछि ताहा आकलन करा जाय नाही। बैंक कर्मचारी आसिले ही जणा पड़िबो केते टंका थिला एवं केते टंका लुट होइछि। युवकों गोड़ाई गोड़ हाणिले युवक। पुरी जिला गड़सागोदा थाना अंचल बेभस हत्याकांड मृतक बरपदा गांव दिलीप महापात्र कौनसी काम दिवेशमपुर पंचायत ब्राह्मणपाटना जाते दिलीप चयनिक युवक एक धारुआ अस्त्र आक्रमण जो घटनास्थल दिलीप मृत्यु होता पूर्व शत्रुता को केन्द्र कर हत्याकांड होता अभियोग तेज हत्या पर रास्ता कड़े पड़ा दिलीप मृतदेह घटनास्थल गड़सागोदा पुलिस पहुंची शव जबत करने तदंत जारी रखी। मु स्कूल रे पढ़ुची मु प्रथम श्रेणी रे पढ़ुची रैप गीतर भाइराल बय त्रैलोक्य कईपद कथा को नहीं से राताराती भाइराल हेले लोकों पाखरु प्रशंसार सुअ भी छुटिला किंतु सरकार कान में छोट पिलाटीर मनर व्यथा पहुंची पारुनी जे उद्देश्य रखी ए कईपद कथा कही से भाइराल हेले ता एजाए पूरण हेलानी बोली मन दुखरे कहिसंती त्रैलोक्य सरकार को टिके मो कथार जणातु हम स्कूल ता रहे पे जणो सत्ते दिन रे स्कूल उठि गला द मो डी पक्ष द मो बाबा फाला समोर से द पाठ पढ़ी गई लाइक करथवारो सेरी में धन्यवाद कुनी कुनी उठो थर थर कंठ खने कथा कहू छी से वाक्य भी पूरा ठीक से कहि पारुनी दुनिया विषय रे पूरा अजणा भलो मंद बुझी पारो बयस है मात्र पांच वर्ष बयस किंतु से ठीक बुझी जे ता स्कूल स्थानांतरित हो जाएछि आमे कहूछु मो प्रथम श्रेणी में पढ़ुची राप गीतर भाइराल बय त्रैलोक्र कथा ता ओठरे ए कईपद कथा इमिति भाइराल हेला जे यहाँ को नहीं ओडिशार किछि म्यूजिक कंपनी राप प्रस्तुत करी माइलेज नेले तबे त्रैलोक्र कथा पदक भाइराल होइछि सत किंतु जो उद्देश्य से एक कई पद कथा कहिथिला ताहा पूरण हेलानी सरकारी निष्पत्ति हिसाब रे तांको स्कूल अन्यत्र स्थानांतर होई जैछि जहाँ को नहीं त्रैलोक मन दुख करबा सहित बण जंगल घेरा रास्ता रे केमिति जीव ताको नहीं सरकार को प्रश्न उठाइछि स्कूल किंतु रहलन दुखर कटा आम स्कूल रे रही जाय ना भल लागे आम बाबा पापा समोटे बात होरि गेल से स्कूल गाड़ी मोटर जाऊ गाड़ी मोटर छचुरा ना जो दर जो चेन लागिन से चेन रे चढ़ी गले हम ढोड़ा खंडो खंडो ए प्रथम श्रेणी रो कुनी छात्र जनक हेउछंती राजधानी उपकंठ बालीपाटना अंचल आमेणकुद विद्यालय रो त्रैलोक राय काहे क्यों कालरो त्रैलोक कर स्कूल एही गां रे रहितबा बळे तांको बापा दादा ए स्कूल रे मध्य अध्ययन करिसंती अनेपटे घर पाखरे स्कूल थिला वर्तमान स्कूल दूर को चली जा फल पिला स्कूल जीवा को असुविधा हे बोली त्रैलोक्र बापा माँ मत प्रकाश कर दावी था कौन ना मो पुअर नुह आम अंचल दावी था स्कूल टे रो पाँच पाठ पढ़ा सुजोग दिया कारण सरकार गाइडलाइन अनुसार स्कूल रोनी कितु सरकार गोटे गाइडलाइन तले भी अच्छी जब कलेक्टर अनुभव कर स्कूल रोज कि स्कूल कौन से मतलब कम्युनिकेशन ना पिला जाए स्कूल पढ़ापी आप प्राक्टिकाल भी तरह जो स्टेटमेंट अनुसार गोटे लेटर भी तरह मो पुअर भूल ना यही सकाश मनटे दुख भारी एत बैट है लोक बहुत सेयार कले लोक बहुत भल पाइले सब कले समस्त से धन्यवाद मूल प्रश्नटे कहीं आज उठेले कौन ना स्कूल टी के रही है पिलाटी जो कथार अर्थ तो भावार्थ कहीं बुझे जो स्कूल उठी जाऊ नुआ स्कूल जाऊँ पिला गोटे बाट दीटा बाट होपटे गोटे जंगल रास्ता आ गए पिचु रोड जे कि गोटे किलोमीटर डिस्टान्स छोट पे जी बहुत असुविधा
ତା ସେ ଉଦ୍ଦେଶ୍ୟରେ ସେ ପିଲାଟି ଯେଉଁ ବ୍ରାଇଡ଼୍ ଦେଇଥିଲା ତା'ର ଲକ୍ଷ୍ୟ ଥିଲା ଏ ସ୍କୁଲଟା ଏଇ ଗାଁ ପାଖରେ ରହିବ, ଏମାନେ ଏଇ ଗାଁରେ ପଢ଼ିବେ। କିନ୍ତୁ ସେ ତା'ର ସେ ଯେଉଁ ମୂଳ ଲକ୍ଷ୍ୟରୁ ସେଇଟା ଚେଞ୍ଜ ହେଇକିରି ସେ ତା କଥାଟାକୁ ଅଲଗା ଆଡ଼ିକି ନେଇକି ତାକୁ ଗୀତ ଫିତ ବାହାର କଲେ, ସେଇଟା ଯାହା ହେଲା କିନ୍ତୁ ବହୁତ ପିଲା ଲାଇକ୍ କଲେ, ବହୁତ ଲୋକ ଲାଇକ୍ କଲେ। କିନ୍ତୁ ମୂଳ ଉଦ୍ଦେଶ୍ୟ ହେଲା ସ୍କୁଲଠୁ ରହିଲାନି। ଯେ ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ସେ ପିଲାକୁ ଓଡ଼ିଶାବାସୀ ଲାଇକ୍ କରୁଛନ୍ତି, ଯେଉଁ କଥା ଅନୁସାରେ ଲାଇକ୍ କରୁଥିଲେ ଲାଇକ୍ କରିଛନ୍ତି, ସେତିକି ମୁଁ ନିବେଦନ କରୁଛି ଯେ ସ୍କୁଲଟି ଏଇଠି ରହୁ, ଆମ ଗାଁର ପିଲାମାନେ ଏଇଠି ପଢ଼ୁ। ସେଭଳି ତ୍ରୈଲୋକର ଭାଇରାଲ କଥା ଶୁଣି ସରକାର ଯଦି ସ୍କୁଲ ସ୍ଥାନାନ୍ତରିତ ନ କରନ୍ତେ ଏହା ଭଲ ପଦକ୍ଷେପଟିଏ ହୁଅନ୍ତା ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।